ନମସ୍କାର ବନ୍ଧୁଗଣ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ବିପତ୍ତି ଓ ସମସ୍ୟା ଆସିବାକୁ ଥିଲେ ତୁଳସୀ ଗଛ ଦେଇଥାଏ କେଉଁ ସବୁ ସଂକେତ? ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଏବେ ଜାଣିବା। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଏମିତି କିଛି କଥା ରହିଛି, ଯାହାକି ଲୋକମାନଙ୍କ ପାଖରେ ଅଜ୍ଞାତ ରହିଛି। ଲୋକମାନଙ୍କ ପାଖରେ ସେହି ଅଜଣା କଥା କହିଲେ ସେମାନେ ଏହାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ, ବରଂ ଅନ୍ଧବିଶ୍ୱାସ କହି ଆଡ଼େଇ ଦେଇଥାନ୍ତି। ଆଜି ଆମେ ତୁଳସୀ ପତ୍ର ସମ୍ବନ୍ଧୀୟ କିଛି ଅଜଣା କଥା ଆପଣଙ୍କୁ କହିବାକୁ ଯାଉଛୁ, ଯାହାକି ହୁଏତ ଆପଣମାନେ ଜାଣିନଥିବେ। କୁହାଯାଏ କି ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ରୂପରେ ସମସ୍ତେ ମାନନ୍ତି। ଯେଉଁ ଘର ଅଗଣାରେ ତୁଳସୀ ଗଛ ରହିଥାଏ, ସେହି ଘରେ ଯଦି କୌଣସି ପାରିବାରିକ ଓ ଆର୍ଥିକ ସମସ୍ୟା ଦେଖାଦେବାକୁ ଯାଉଥାଏ, ତାହେଲେ ତୁଳସୀ ଗଛ କେତେକ ସଂକେତ ଦେଇଥାଏ। ଏଥିସହ ତୁଳସୀ ପତ୍ରର ବହୁ ଔଷଧୀୟ ଗୁଣ ରହିଛି। ଦୈନନ୍ଦିନ ଜୀବନରେ ଏମିତି ଛୋଟ ବଡ଼ ଥଣ୍ଡା ଜ୍ୱର ଭଳି ରୋଗକୁ ମଧ୍ୟ ଏହା ଦୂର କରିଥାଏ। ତୁଳସୀ ପତ୍ର ରସପାନ କଲେ ବିଭିନ୍ନ ବଡ଼ ବଡ଼ ରୋଗରୁ ମଧ୍ୟ ତ୍ରାହି ମିଳିଥାଏ। ଏପରିକି ଯେଉଁ ଗୃହରେ ତୁଳସୀ ଗଛ ରହେ, ସେହି ପରିବାରର ସଦସ୍ୟଙ୍କୁ କୌଣସି ରୋଗଜନିତ ସମସ୍ୟା ହୋଇନଥାଏ। ତୁଳସୀ ଗଛକୁ ନେଇ ବହୁ ଅଜଣା କଥା ରହିଛି। ଏହି ଗଛ ସହ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏଥିପାଇଁ କୁହାଯାଏ, ଯେଉଁ ଗୃହରେ ତୁଳସୀ ଗଛ ରହିଛି, ସେହି ଘରେ ଅର୍ଥ ଅନାଟନ ଓ ଦାରିଦ୍ରତା ପାଖକୁ ମାଡ଼େ ନାହିଁ। ଏହି ପବିତ୍ର ଗଛର ଆଉ ଗୋଟେ ଲକ୍ଷଣ ଅଛି। ଯଦି ପରିବାର ଉପରକୁ କୌଣସି ସଙ୍କଟ ଆସୁଛି, ତେବେ ଘରେ ଅଗଣାରେ ଥିବା ତୁଳସୀ ଗଛ ବିପଦର ସଂକେତ ଦେଇଥାଏ। ଏହି ବିପଦରୁ ଟଳିବା ପାଇଁ ତୁଳସୀ ଗଛ ପୂଜା କରିବା ଆବଶ୍ୟକତା ବୋଲି କିଛି ପଣ୍ଡିତ ମନ୍ତବ୍ୟ ଦେଇଛନ୍ତି। ଏହା କରିବା ଦ୍ୱାରା ବିପଦ ମୁଣ୍ଡ ଉପରୁ ଟଳି ଯାଇଥାଏ। ଘର ଅଗଣାରେ ଥିବା ତୁଳସୀ ଗଛର ପତ୍ର ଯଦି ଅଚାନକ ଶୁଖିଯାଏ, ତେବେ ଆପଣଙ୍କ ପରିବାର ଉପରକୁ କିଛି ବିପଦ ଆସୁଛି ବୋଲି ନିଶ୍ଚିତ ହୋଇଯାଆନ୍ତୁ। ଏହି ବିପଦରୁ ମୁକ୍ତି ପାଇବା ପାଇଁ ସର୍ବପ୍ରଥମେ ଆପଣ ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୃହରେ ଥିବା ତୁଳସୀ ଗଛ ମଧ୍ୟ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପରିବାର ଉପରକୁ ଆସୁଥିବା ବିପଦ ବାଟ ଭାଙ୍ଗି ପଳେଇଯିବ। ଯଦି ଆପଣଙ୍କ ଘରେ ବାସ୍ତୁଜନିତ ସମସ୍ୟା ରହିଛି, ତେବେ ଘରର ଦକ୍ଷିଣ ଦିଗରେ ତୁଳସୀ ଗଛ ଲଗାନ୍ତୁ। ଏହା କରିବା ଦ୍ୱାରା ଘରର ବାସ୍ତୁ ସମସ୍ୟା ଦୂର ହେବା ସହ ଘରର ଆର୍ଥିକ ସମସ୍ୟାରେ ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ପ୍ରତିଦିନ ତୁଳସୀ ଗଛ ପୂଜା କରନ୍ତି, ତେବେ ଆପଣ ସୁଖ ସମୃଦ୍ଧିରେ ଜୀବନଯାପନ କରିବା ସହ ଘର ଉପରକୁ ଆସୁଥିବା ବଡ଼ ବଡ଼ ସମସ୍ୟା ବାଟ ଭାଙ୍ଗି ଦୂରେଇ ଯାଇଥାଏ। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ ଦ୍ୱାରା ଠିକ୍ ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।